ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ବିଜୁଳି ଘଡ଼ଘଡ଼ି ହେବା ନେଇ ହଳଦିଆ ଚେତାବନୀ ଜାରି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ପୋଲିସରେ ପ୍ରସ୍ତୁତି ତେର ହଜାର ପାଞ୍ଚଶହ ଚଉଦ ବୁଥ୍ରେ ହେବ ମତଦାନ ଆସନ୍ତାକାଲି ଶେଷ ହେବ ପଞ୍ଚାୟତ ନିର୍ବାଚନ ଭୋଟ୍ ଗଣନା ନେଇ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ନିର୍ବାଚନ କମିଶନ୍ ଛବିଶ ସତେଇଶ ଓ ଅଠେଇଶ ତାରିଖ ଦିନ ତିନି ଦିନ ଧରି ସକାଳ ଆଠଟାରୁ ଗଣତି ହେବ ପଞ୍ଚାୟତ ଭୋଟ୍ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଭାଇ ଭଉଣୀ ମିଶି ଲୋକଙ୍କୁ ଲଗାଉଥିଲେ ଚୁନା ଗିରଫ ହେଲେ ନକଲି ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କ ଭଉଣୀ ଆଜି ସପ୍ତମୀ ତିଥି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ନବକନରାତି ନୀତି ସନ୍ଧ୍ୟା ପାଞ୍ଚରୁ ବନ୍ଦ ରହିବ ସାଧାରଣ ଦର୍ଶନ ଚତୁର୍ଥ ପର୍ଯ୍ୟାୟରେ ରେକର୍ଡ଼ ସଂଖ୍ୟକ ମତଦାନ ସୁବର୍ଣ୍ଣପୁରରେ ସର୍ବାଧିକ ଛୟାଅଶୀ ପ୍ରତିଶତରୁ ଊର୍ଦ୍ଧ୍ୱ ଭୋଟିଂ ମତଦାନରୁ ବଞ୍ଚିତ ଲୋକଙ୍କ ଧାରଣା କିରୋସିନ୍ ଢାଳି ଆତ୍ମହତ୍ୟା ଉଦ୍ୟମ କଲେ ଜଣେ ଭୋଟର ପଟ୍ଟାମୁଣ୍ଡେଇ ସରପଞ୍ଚ ପ୍ରାର୍ଥୀଙ୍କ ଦବଙ୍ଗିରି ଘରେ ପଶି ଭୋଟ୍ ଦେବାକୁ ଦେଲେ ଧମକ ଟିଟଲାଗଡ଼ ବିଡିଓଙ୍କୁ ରାସ୍ତାରେ ଟାଣିନେଲେ ଆଦିବାସୀ ମହିଳା ଚଲାଇ ଚଲାଇ ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖିଛନ୍ତି ବ୍ରହ୍ମପୁର ଅବକାରୀ ପୋଲିସରେ ଚଢ଼ାଉ ବିପୁଳ ପରିମାଣରେ କପ୍ ସିରପ୍ ଓ ଗଞ୍ଜେଇ ଜବତ ଖୋର୍ଦ୍ଧା ରାଜ୍ୟରେ ଆଉ ନଅ ଜଣଙ୍କ ମୁଣ୍ଡ ନେଲା କରୋନା ମୋଟ୍ ସଂଖ୍ୟା ନଅ ହଜାର ପଇଁଚାଳିଶକୁ ବୃଦ୍ଧି छत्तीसगढ़ छत्तिशगढ सीमे ला लङ्काण्ड पोल निर्माण कार्य को विरोध विरोधक जालिदेला सात गाडी एनसीपी नेता नवाब मल्लिक गिरफ मनी लड्रिङ गिरफ कला ईडी अफल बोर्ड परीक्षा बातिल पनि दाखल को खारज कले सुप्रिमकोर्ट फारमा कम्पनीको सुप्रिमकोर्टको झटका डाक्तरको उपहार बाबदे दाबी गरिपारे आयकर सुविधा ହଳଦିଆ ଶାଢ଼ୀ ପୁଲିଂ ଅଫିସର ରୀନା ଦ୍ୱିବେଦୀଙ୍କ ନୂଆ ଅବତାର ସୋସିଆଲ୍ ମିଡ଼ିଆରେ ପୁଣି ଭାଇରାଲ କର୍ଣ୍ଣାଟକରେ ବଜରଙ୍ଗୀ ଦଳ କର୍ମକର୍ତ୍ତାଙ୍କୁ ହତ୍ୟା ମାମଲାରେ ଛଅ ଜଣଙ୍କୁ ଗିରଫ ବଢ଼ିଲା କର୍ପ୍ୟୁ ଅବଧି ଦୁଇହଜାର ତିରିଶ ସୁଦ୍ଧା ବିଶ୍ୱରେ ଅର୍ଥ ବ୍ୟବସ୍ଥାରେ ଷାଠିଏ ପ୍ରତିଶତ ଯୋଗଦାନ କରିବ ଏସିଆ ମୁକେଶ ଅମ୍ବାନୀ ମଳଦ୍ୱାରରୁ ବାହାରିଲା ପଚାଶ ଲକ୍ଷର ସୁନା ବିମାନ ବନ୍ଦରରେ ମାଡ଼ି ବସିଲା ପୁଲିସ୍ ହାଇଦ୍ରାବାଦ दुई देशमा मतभेद दूरकै प्रधानमन्त्री नरेन्द्र मोदीसँग टेन्भिजन वितर्क गर्नु चाहन्छ पाकिस्तान प्रधानमन्त्री युक्रेन रुसमा परिस्थिति खराब हवार लाग युक्रेन सीमा अतिक्रम गरु रुस हिन्दी गीत देला परिचय तान्जानिया सोसिया मिडिया कि पल् सम्माला भारत अल्वार्जन ककबस्टर हिट पुष्पा हातला फिल्म अफ् द इयर आवारड କୋର୍ଟରେ ହାଜର ହେଲେ ବୀରେନ୍ଦ୍ର ସେହାଙ୍କ ପତ୍ନୀ ଆରତୀ ଚେକ୍ ବାଉନ୍ସ ମାମଲାରେ ଟିମ୍ ଇଣ୍ଡିଆକୁ ଝଟ୍କା ଦୀପକଙ୍କ ପରେ ଶ୍ରୀଲଙ୍କା ବିପକ୍ଷ ଟି ଟ୍ୱେଣ୍ଟି ସିରିଜ୍ରୁ ବାଦ୍ ପଡ଼ିଲେ ସୂର୍ଯ୍ୟ କୁମାର ୟାଦବ